କରୋନା ମୁକାବିଲା ପାଇଁ ପ୍ରଥମ ପର୍ଯ୍ୟାୟରେ ଆନ୍ତଃରାଜ୍ୟ ବସ୍ ସେବାକୁ ବନ୍ଦ କରାଯାଇଥିଲା। ଅଧିକ ସତର୍କତା ପାଇଁ ଆଜିଠାରୁ ରାଜ୍ୟରେ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଉଭୟ ସରକାରୀ ଏବଂ ଘରୋଇ ବସ୍ 24 ତାରିଖ ପୂର୍ବାହ୍ନ 11ଟାରୁ ଆଉ ବଢ଼ିବନି। ଏନେଇ ବିଧିବଦ୍ଧ ଭାବେ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ରାଜ୍ୟ ବସ୍ ମାଲିକ ସଂଘ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଗ୍ରହଣ କରିଛି। ଏହାସହ ଆଜି ରାତି 12ଟାରୁ ସିଟି ବସ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି ବୋଲି ମୁଖପାତ୍ର ସୁଭଦ୍ର ବାଗ୍ଚୀ ସୂଚନା ଦେଇଛନ୍ତି। ସେହିଭଳି କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ କରିବା ପରେ 25 ତାରିଖରୁ ସମସ୍ତ ଘରୋଇ ବିମାନ ଉଡ଼ାଣ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। 24-25 ତାରିଖ ରାତି 12ଟା ପରେ କୌଣସି ବିମାନ ଉଡ଼ାଣ କରିବନି। ସେହିପରି ରାତି 11:59 ସୁଦ୍ଧା ସମସ୍ତ ବିମାନ ଅବତରଣ କରାଇବାକୁ ବିମାନ କମ୍ପାନୀଗୁଡ଼ିକୁ ସୁନିଶ୍ଚିତ କରାଇବେ। ଏଥିପାଇଁ ଉଡ଼ାଣ ସୂଚୀରେ ପରିବର୍ତ୍ତନ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଅପରପକ୍ଷେ କେବଳ କାର୍ଗୋ ପରିବହନ କରୁଥିବା ବିମାନଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ବୋଲି। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର କାର୍ଗୋ ବିମାନ ଯାତାୟତ କରୁନଥିବାରୁ ଏଠାରେ ମଙ୍ଗଳବାର ମଧ୍ୟରାତିରୁ ବିମାନ ଉଡ଼ାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଆଗାମୀ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ ଓଡ଼ିଶା।